2012 ଷୋହଳ ଡିସେମ୍ବର ସେହି କାଳରାତ୍ରି ଯାହାକି ସାରା ଭାରତବର୍ଷକୁ ସ୍ତବ୍ଧୀଭୂତ କରିଦେଇଥିଲା, ସେହି ବିଭତ୍ସ ଘଟଣା ଆଜି ବି ଦେଶ ଭୁଲି ନାହିଁ। ଷୋହଳ ଡିସେମ୍ବର 2012 ଦିଲ୍ଲୀର ମୁନିରକାରେ 6 ଜଣ ଯୁବକ ଏକ ଚଳନ୍ତା ବସ୍ରେ ପାରାମେଡ଼ିକାଲ ଛାତ୍ରୀକୁ ଗଣଧର୍ଷଣ କରିଥିଲେ, ତାପରେ ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଧର୍ଷଣକାରୀମାନେ ମାନବିକତାର ସବୁ ସୀମା ଟପି ଯାଇଥିଲେ, ଯାହାକୁ ଶୁଣିଲେ କେହି ବି ସ୍ତବ୍ଧୀଭୂତ ହୋଇଯିବ। ଗଣଧର୍ଷଣ ବେଳେ ମଧ୍ୟ ପୀଡ଼ିତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ 2 ଜଣ ମଧ୍ୟ ଥିଲେ। ସେମାନଙ୍କୁ ମଧ୍ୟ ଗଣଧର୍ଷଣକାରୀମାନେ ବହୁତ ମାରି ସେନ୍ସଲେସ୍ କରାଇ ଦେଇଥିଲେ। ଏହାପରେ ଯୁବତୀଙ୍କୁ ସେମାନେ ଧର୍ଷଣ କରିବା ପରେ ତାଙ୍କର କିଛି ଅଙ୍ଗରେ ଲୁହା ରଡ଼ ମଧ୍ୟ ଭର୍ତ୍ତି କରିଦେଇଥିଲେ। ଏହାପରେ ସେମାନେ ଚଳନ୍ତା ବସ୍ରୁ ତାଙ୍କୁ ବାହାରକୁ ଫୋପାଡ଼ି ଦେଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଇଲାଜ ଚାଲିଥିଲା ବେଳେ କିଛି ସୁଧାର ନ ଆସିବାରୁ ତାଙ୍କୁ ସିଙ୍ଗାପୁର ପଠାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଥିଲା ବେଳେ ତାଙ୍କର ସେହିଠାରେ ମୃତ୍ୟୁ ହୋଇଥିଲା। ଶେଷ ପର୍ଯ୍ୟନ୍ତ କିନ୍ତୁ ସେ ସଂଘର୍ଷ ଜାରି ରଖିଥିଲେ, ବଞ୍ଚିବାକୁ ତାଙ୍କର ବହୁତ ଇଚ୍ଛା ଥିଲା, ଯାହାକି ତାଙ୍କ ମା କୁହନ୍ତି। 18 ଡିସେମ୍ବର 2012 ଦିଲ୍ଲୀ ପୋଲିସ 4 ଜଣ ଦୋଷୀ ରାମ ସିଂ, ମୁକେଶ, ବିନୟ ଶର୍ମା ଆଉ ପବନ ଗୁପ୍ତାକୁ ଗିରଫ କରିଥିଲା। ଏହାପରେ 21 ଡିସେମ୍ବରକୁ 2012 ପୋଲିସ ଏକ ନାବାଳକକୁ ଦିଲ୍ଲୀରୁ ଏବଂ ଆଉ ଜଣେ ଦୋଷୀ ଅକ୍ଷୟ ଠାକୁରକୁ ବିହାରରୁ ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା ନିର୍ଭୟା କେସ୍କୁ 7 ବର୍ଷ ପୁରିଗଲାଣି, ତଥାପି ନିର୍ଭୟାଙ୍କୁ ମିଳିନାହିଁ ନ୍ୟାୟ। ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତଙ୍କୁ ମିଳିନାହିଁ ଫାଶୀ ଦଣ୍ଡ। 4 ଜଣ ଅଭିଯୁକ୍ତ ସୁପ୍ରିମକୋର୍ଟରେ ଅପିଲ କଲା ପରେ ରାଷ୍ଟ୍ରପତିଙ୍କୁ ଅପିଲ କରିଥିଲେ, କିନ୍ତୁ ରାଷ୍ଟ୍ରପତି ଏହାକୁ ଖାରଜ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଫାଶୀ ପାଇଁ ଫାଶୀ ଦୌଡ଼ିର ଆରମ୍ଭ ହୋଇଗଲାଣି, ଦେଖାଯାଉ କେତେ ଦୂର ଯାଉଛି ଏମାନଙ୍କର ଫାଶୀ ଦଣ୍ଡ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।